ଆଜିର ଅନୁଚିନ୍ତା ପାଇଁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ପଦେ ଗୀତ ବୋଲିବା। आहे ଯିଶୁଏ ସଂସାରେ ମୋର ଆଶ୍ରା ହେଉନ୍ତୁ, ପାଶେ ଥାଇ ସବୁଠାରେ ଆଶୀର୍ବାଦ ଦେଉନ୍ତୁ। ପ୍ରଭୁ ଯୀଶୁ ସ୍ୱର୍ଗ ବାଟେ ନେଉନ୍ତୁ, ପ୍ରେମ ଭାବ ମୋର ପାଇଁ ଏଠାରେ ଦେଖାଉନ୍ତୁ। ଆପେ ନିକଟରେ ଥାଇ ଆଗେ ଆଗେ ଯାଉନ୍ତୁ। ପ୍ରଭୁ ଯୀଶୁ ମୋର ପାଶେ ଥାଉନ୍ତୁ। ଆସନ୍ତୁ ବାକ୍ୟରୁ ଅନୁଧ୍ୟାନ କରିବା। ଦ୍ୱିତୀୟ ତିମୋଥୀ 3 ପର୍ବର 1 ପଦରୁ 4 ପଦ ପର୍ଯ୍ୟନ୍ତ ପଢ଼ିବା। କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ଏହି ସମୟ ହେଉଛି ସମସ୍ତଙ୍କ ପାଇଁ ଶେଷ କାଳ। ଆଉ ଏହି ସମୟ ହିଁ ଉପସ୍ଥିତ ହୋଇଛି। କାରଣ ଲୋକମାନେ ଆତ୍ମପ୍ରିୟ ହେବେ, ଧନଲୋଭୀ ହେବେ, ଆତ୍ମଗର୍ବୀ ହେବେ, ଅହଙ୍କାରୀ ହେବେ, ନିନ୍ଦକ ହେବେ, ପିତାମାତାଙ୍କର ଅବାଧ୍ୟ ହେବେ, ଅକୃତଜ୍ଞ ହେବେ, ଅପବିତ୍ର ହେବେ, ସ୍ନେହଶୂନ୍ୟ ହେବେ, ଅମିଳନ ପ୍ରିୟ ହେବେ, ଅପବାଦକ ହେବେ, ଅଜିତେନ୍ଦ୍ରିୟ ହେବେ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। କିନ୍ତୁ ପ୍ରଭୁ ଆମମାନଙ୍କୁ କହିଛନ୍ତି ଏ ସମସ୍ତ ଜାଗତିକ ବିଷୟରେ ଆମମାନେ ଏ ବିଷୟରୁ ପୃଥକ ହୋଇ ରହିଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମେନ୍। ଧନ୍ୟବାଦ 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 କରୁଛୁ ପ୍ରିୟ ପ୍ରଭୁ। ତୁମର ଗୌରବ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମର ଧନ୍ୟବାଦ କରୁଛୁ। ଆଜି ଯେଉଁ ଭାଇ ଆଣିକି ମୋତେ ଦେଲେ, ଆଜିର ଅନୁଚିନ୍ତା ପାଇଁ ପଦେ ପ୍ରାର୍ଥନା କରିବାକୁ ପ୍ରଭୁ ତୁମ ପାଦ ତଳେ এই ସମସ୍ତ ବିଷୟକୁ ସମର୍ପି ଦେଲି। ପ୍ରଭୁ ତୁମେ ଦୟା କରିଛ, କେତେ ଅନୁଗ୍ରହ କରିଛ, କେତେ ଆଶୀର୍ବାଦ କରିଛ। এই ବର୍ଷର ପ୍ରଭୁ 9 ମାସ ବହି ଆସିଲାଣି, ବହି ଗଲାଣି। ପ୍ରଭୁ ତଥାପି ତୁମେ ଆମମାନଙ୍କୁ ବଞ୍ଚାଇ ରଖିଛ ଏ ଜଗତରେ ପ୍ରଭୁ। ଆଉ ତୁମେ ଯେ ସ୍ୱର୍ଗୀୟ ସିଂହାସନରେ ସ୍ୱର୍ଗରେ ଉପବିଷ୍ଟ ଅଛ, ତୁମ ନିକଟରେ ଅସଂଖ୍ୟ ଅସଂଖ୍ୟ ଦୂତଗଣ, ସାଧୁଗଣ ପ୍ରଭୁ, ଆଉ କିରୁବଗଣ, 24 ପ୍ରାଚୀନ, 4 ପ୍ରାଣୀ ପ୍ରଭୁ ସମସ୍ତେ ଅହରହ ତୁମର ଗୌରବ ପ୍ରଶଂସା କରନ୍ତି। କିନ୍ତୁ ଆମମାନେ ପୃଥିବୀରେ ତୁମ ପାଇଁ ଯେତିକି ସମୟ ଦେବା କଥା ପ୍ରଭୁ ସେତିକି ଦେଇପାରୁନୁ। ତଥାପି ଏ ଛୋଟ ଆଜିର ଅନୁଚିନ୍ତାରେ ଯେଉଁ ସବୁ ବିଷୟ କୁହାଗଲା ପ୍ରଭୁ, ସମସ୍ତେ ଯେଉଁମାନେ ଶୁଣିଛନ୍ତି ସେ ବିଷୟ ନେଇ ସେ ମନ୍ଦ ବିଷୟରୁ ନିଜ ନିଜକୁ ପୃଥକ ରଖି ଜୀବନ କାଟିବା ପାଇଁ ପ୍ରଭୁ ତୁମେ ଚାହଁ। କାରଣ ବାକ୍ୟରେ ତାହା ହିଁ କୁହାଯାଇଛି। ତୁମେ ଦୟା କର, ଯେଉଁମାନେ ଶୁଣିଲେ ସମସ୍ତଙ୍କୁ ଆଶୀର୍ବାଦ କର। ଏ ମନ୍ଦ ବିଷୟରୁ ସମସ୍ତଙ୍କୁ ତୁମେ ପୃଥକ ରଖ। ଯାହା କିଛି ମାଗିଲି ପ୍ରିୟ ଯୀଶୁ ବାପାଙ୍କ ନାମରେ এই ଅଳ୍ପ ନିବେଦନ ମାଗିଲି, ଦୟାରେ ଶୁଣି ଗ୍ରହଣ କର। ଆମେନ୍। ମୋତେ ବିଦାୟ ଦିଅନ୍ତୁ। ନମସ୍କାର। You